ଜୟ ଜଗନ୍ନାଥ। ମା ସମଲେଇ ଆଜି ବନା ମା ପନିର ପକୋଡ଼ା। ଏଇଟା ପନିରକେ ଆଗରୁ କାଟିକି ରଖି ଦେଇଥିଲି, ଏତକର ଜିରା ପାଉଡ଼ର ଟିକେ ଚିଲି ପାଉଡ଼ର ଟିକେ ଦେଇକରି ଗୁଲେଇ ନେଉଛେ। ଏଇଟା ଗୁଲେଇ ହେଇଗଲା, ଏକର କର୍ଣ୍ଣଫ୍ଲୋର ଗୋଟେ ଜାଗା ନେମା, ସେନ କର୍ଣ୍ଣଫ୍ଲୋର ଅଢ଼େଇ ଚାମଚ ଦେମା। ଜୁଆଣି ଟିକେ ଫେଭର ଜିରା ପାଉଡ଼ର ଚିଲି ପାଉଡ଼ର ଲୁଣ ସ୍ୱାଦ ଅନୁସାରେ କସ୍ତୁରୀ ମେଥି ସୁଢ଼ା ଟିକେ ଧନିଆ ପାଉଡ଼ର ଟିକେ ଏକର ଗ୍ୟାସ ଗରମ କର୍ମା, କଢ଼େଇ ବସାମା, ତେଲ ପକାମା। ଆମର ସିଜନ କର୍ଣ୍ଣଫ୍ଲୋର ରଖିଥିଲା ସେଟାକୁ ବୁଲେଇ ନେବା। ଜିରା ପାଉଡ଼ର ଟିକେ ଏଥର ଗୁଲେଇକି ରଖିଥିଲା ଯେନ୍ ପନିର ସେଟାକେ ପକେଇକି ଛାନ୍ମା। ତେଲଟା ଗରମ ହେଇଗଲା, ଏଥର ପନିରଟା ପକାମା। ଏଥର ଗୋଟେ ଆମର ପନିରଟା ଗୋଟେ ସେଇଠି ହେଇ ଆସିଲା, ଏଥର ଗୋଟା ଭିଡ଼ିଓଟା ଭଲ ଲାଗ୍ଲା ବୋଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆପଣଙ୍କ ଫ୍ରେଣ୍ଡ ଫ୍ରେଣ୍ଡ ଟିକେ ସେୟାର କରିଦେଲେ ପନିର କୁକୁଡ଼ା ଟାଇପ୍ ହେଇ ଆସିଲା ନା, ଏଥର କାଢ଼ିଦେଲି ପ୍ଲେଟ୍ରେ। ଆଡ଼େ ବି